ଲଗାତାର ଭାବରେ ପିଠିରେ ଯନ୍ତ୍ରଣା ହୋଇପାରେ ଏହି କ୍ୟାନ୍ସରର ଲକ୍ଷଣ। ସାବଧାନ ହୁଅନ୍ତୁ, ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ଜାଣିବା କ'ଣ ରହିଛି। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅସ୍ଥି କ୍ୟାନ୍ସର ଏକ ବିରଳ ପ୍ରକାର କ୍ୟାନ୍ସର ହୋଇଥାଏ। ଏହା ଖୁବ୍ କମ୍ ଦେଖିବାକୁ ମିଳେ, କିନ୍ତୁ ଅନ୍ୟ ସବୁ କ୍ୟାନ୍ସର ପରି ଏହାର ଲକ୍ଷଣ ଚିହ୍ନି ଯେତେ ଶୀଘ୍ର ପାରିବେ ଏହାର ଚିକିତ୍ସା କରାଇ ନେବା ଉଚିତ। ଯଦି ଆପଣଙ୍କର ହାଡ଼ ଓ ଗଣ୍ଠିରେ ଲଗାତାର ଯନ୍ତ୍ରଣା ହେଉଛି, ଫୁଲି ଯାଉଛି, ଆଘାତ ଲାଗି ହାଡ଼ ଭାଙ୍ଗି ଯାଇଛି କିମ୍ବା ଗଣ୍ଠି ସ୍ଥାନରେ ଯନ୍ତ୍ରଣା ହେଉଛି, ଏସବୁ କ୍ୟାନ୍ସରର ସାଧାରଣ ଲକ୍ଷଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପିଠିରେ ଯନ୍ତ୍ରଣା କିମ୍ବା ପିଠି ତଳକୁ ଯନ୍ତ୍ରଣା ଅସ୍ଥି କ୍ୟାନ୍ସରର ଏକ ସାଧାରଣ ଲକ୍ଷଣ। ଯଦି ଲଗାତାର ଏହି ସ୍ଥାନରେ ଯନ୍ତ୍ରଣା ହେଉଛି ଓ ଏହା ଅନ୍ୟ ସମ୍ବନ୍ଧିତ କାରକ ସହ ଜଡ଼ିତ ଅଛି, ତେବେ ଆପଣଙ୍କୁ ଡାକ୍ତରଙ୍କ ସହ ପରାମର୍ଶ କରିନେବା ଉଚିତ। ଯଦି ଆପଣଙ୍କ ପିଠିରେ ଲଗାତାର ଯନ୍ତ୍ରଣା ହେଉଛି, ମେଡିସିନ୍ କାମ କରୁନାହିଁ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି କାହାକୁ ଅସ୍ଥି କ୍ୟାନ୍ସର ହୋଇଛି, ତେବେ ଅଣ୍ଟାରେ ଯନ୍ତ୍ରଣା ହେବା ସହିତ ମେରୁଦଣ୍ଡ ହାଡ଼ ନିକଟରେ କୌଣସି ଏକ ବିଶେଷ ସ୍ଥାନରେ ଭୀଷଣ ଯନ୍ତ୍ରଣା ହୋଇଥାଏ। ଡାକ୍ତରଙ୍କ ମତରେ ଅସ୍ଥି କ୍ୟାନ୍ସର ଯନ୍ତ୍ରଣା ରାତିରେ କିମ୍ବା ଶାରୀରିକ ଶ୍ରମ କମ୍ ହେବା ଦ୍ୱାରା ହୋଇଥାଏ। ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ପିଠିର ଯନ୍ତ୍ରଣା ରାତିରେ ଅଧିକ ହେଉଛି ଏବଂ ଆପଣଙ୍କୁ କୌଣସି ଆଘାତ ବି ଲାଗିନାହିଁ, ତେବେ ଏହା ଚିନ୍ତାର ବିଷୟ ଅଟେ। ଏ କ୍ଷେତ୍ରରେ ଯଦି ଆପଣଙ୍କ ପରିବାରରେ କାହାକୁ କ୍ୟାନ୍ସର ହୋଇଥିଲା, ତେବେ ଆପଣଙ୍କ ଲାଗି ଏହା ବିପଦ ଅଧିକ। ଅସ୍ଥି କ୍ୟାନ୍ସର କୌଣସି ବୟସ ସୀମା ନାହିଁ, ଯେକୌଣସି ବୟସରେ ହୋଇପାରେ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ କାହାର ଲଗାତାର ପିଠିରେ ଯନ୍ତ୍ରଣା ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରି ଯାହା ବି ଆପଣଙ୍କର ଟେଷ୍ଟ ରହିଛି, ପରୀକ୍ଷା ରହିଛି, ତାହାକୁ କରି ଯେତେ ଶୀଘ୍ର ପାରୁଛନ୍ତି ଏହାର ଚିକିତ୍ସା କରାଇ ନେବା ଉଚିତ। ତେବେ ଆଶା ଲାଗୁଛି ଭିଡ଼ିଓଟି ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।